ଖରାପ ଭାଷା କହିଲୁ, କହିଲୁ ତୁ ତା ସହିତ ମିଶିବୁନି, ତା ସହିତ କଥା ହବୁନି, ଚିହ୍ନିନୁ ମୋତେ ମୁଁ କିଏ ମୋ ପାଟିରେ ମୁଁ ଧରେନି ଖରାପ ଭାଷା ମୋ ପାଟିରେ ଖରାପ ସାଇଲେଣ୍ଟ ଧୀରେ ଖରାପ ଭାଷା ମୁଁ କ'ଣ କହିଲି କହିଛୁ ଖରାପ ସିଏ ତତେ କ'ଣ ଓଗାଳି ଦଉଛି, ତୁ ଟୋକାଟା ଝିଅ ଝିଅଙ୍କର ଝିଅ ଆଉଛନ୍ତି ହଁ ହିରୋଟା ହଁ ଷ୍ଟନ୍ ଗୋଟେ ମାରିଦିଅ ହଁ ସମସ୍ତ ଗୋଟେ ରହ କହିଲି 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 ରହ କହିଲ